ଝ ଝ ଝ ଝ ଆଉ ଟିକେ ଛୋଟିଆ ପିଲା ପ୍ରବଳ ବୁଦ୍ଧି କଷା କଷିରେ ପୁରା ଏକ୍ସପର୍ଟ ସିଏ ଦେଖୁନ କି ପୋଜିସନରେ ଖାଲି ହଉଛି ସେ ତୋର ଏବେ ପାଠ ପଢା ବୁଦ୍ଧି ପାଠଶାଠ କିଛିଟା ପଢେ ବଡ ମଣିଷ ହ କାଳିଆ ଘୋଡା ଚଢେ ତାପରେ ଯାଇକି କଷା କଷିରେ ଏକ୍ସପର୍ଟ ହବୁ। ତୁ ପୁରା ଛୋଟ ପିଲା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ ଯିବୁ ଦଶମ ଶ୍ରେଣୀ ତ କଲେଜଟା ଯିବୁ ସେତେବେଳେ ବହୁତ କଷା କଷି ଏକ୍ସପର୍ଟ ଯାହା ସାଙ୍ଗରେ ହବା କଥା ପ୍ରାକ୍ଟିସ କରିବା କଥା କରିଦବୁ। ମାନେ ଶିଖୁଛନ୍ତି କୋଠୁ ଶିଖୁଛନ୍ତି ବାପା ମାଙ୍କର ସଂସ୍କାର ଯୋଗୁ। गजब बेइज्जती है। ବାପା ମା ପିଲାଙ୍କୁ ଗୋଟେ ଆଣ୍ଡ୍ରା ଫୋନ ଦେଇଦେବେ ପିଲା ଖାଲି ପିଲା ଶିଖିଯିବେ ତୁ ନା ଶିଖିଲା ପରେ ସିଏ ସଂଘର୍ଷ କରିବା ଆରମ୍ଭ କରିଦେବେ। କିଏ ଭଲ ସଂଘର୍ଷ କରିବ କିଏ ନିଜ ଗଢ଼ିବା ପାଇଁ ସଂଘର୍ଷ କରିବ କିଏ ଏମିତି ରାଣ୍ଡି ମାଣ୍ଡି ହେଇକି ସଂଘର୍ଷ କରିକି ଚାଲିବ ସଂସାରରେ। ଆଉ ତମେ ବି कैसा लगा मेरा मजाक? କରିବ କିନ୍ତୁ ଦେଖି ଚାହିଁକି କରିବ। ସୋସିଆଲ ମିଡ଼ିଆରେ ଅନେଇବ ଖାପ କିନା ଧୋଇବ ଟ୍ୟାପ୍ କିନା ଶେଷ ହୋଇ କରିଦେବ।